ମା ନମସ୍କାର। ନମସ୍କାର, ନମସ୍କାର। ମା, ତମର କାମବାଲି ଦରକାର ଥିଲା ପା? ତମେ ଆସିଛ କାମ କରିବାକୁ? ହଁ ହଁ, ମୋତେ କାମବାଲି ନିହାତି ଦରକାର, ବହୁତ ହଇରାଣ ହେଉଛି ମୁଁ। ତମକୁ କିଏ ପଠେଇଛନ୍ତି? ମୋତେ ପଡ଼ିଶା ଘର ମା ପଠେଇଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ମୋର କିନ୍ତୁ ଗୋଟେ କଣ୍ଡିସନ୍ ଅଛି। ଘର ମୁଁ ଓଳେଇବି, ଅଳିଆ ଆପଣ ପକେଇବେ, ପୋଛା ମୁଁ ମାରିବି, ପାଣି ଆପଣ ଚେଞ୍ଜ କରିବେ ମା। ହେଁ? ବାସନ ମୁଁ ମାଜିବି, ଆପଣ କ'ଣ କରିବେ, ପୋଛିକି ରଖିବେ। ଏତିକି କରିପାରିବେନି ଆପଣ? ମାସକୁ ମାତ୍ର 15,000 ଟଙ୍କା ନେବି, ଆଉ ସପ୍ତାହକୁ ଗୋଟେ ଦିନ ଛୁଟି ବି ନେବି। ହଁ, ମୁଁ ସକାଳ 7ଟାରେ ହିଁ ଆସିପାରିବି। ମୋ ପାଇଁ ଗୋଟେ କପ୍ ଚାହା ରଖିଦେବେ, କାରଣ ମୁଁ ଟିକେ ଆସିବା ପୂର୍ବରୁ ଚାହା ଟିକେ ପିଇବାକୁ ପ୍ରିଫର୍ କରେ। ହେଁ? 2 ମାସର ଆଡ଼ଭାନ୍ସ ମୁଁ ଆଗ ନେବି, ଆଉ ଯଦି ହଁ ମାରିବେ ତାହେଲେ ଏଇ ମାସର ପଇସା ବି ମୁଁ ଆଜି ନେଇକି ଯିବି। ମୁଁ ତ ବହୁତ ଦୂରରୁ ଆସୁଛି ନା, ମୋ ପାଇଁ 3 ମାସିଆ ଗୋଟେ ଟ୍ରେନ୍ ପାସ୍ କରିଦେବେ। ହେଲେ ଯିବା ଆସିବାରେ ଏତେ ଟଙ୍କା କେଉଁଠୁ ଆଉ ଖର୍ଚ୍ଚ କରିପାରିବି? ମୁଁ ତ ଗରିବ ଲୋକ। ଆଉ ମା, ଯେହେତୁ ମୁଁ ଦିନ ଯାକ ତୁମ ଘରେ ରହିବି, ବ୍ରେକଫାଷ୍ଟ ଲଞ୍ଚ ମୁଁ ତୁମ ଘରେ କରିବି। ପରେ ତୁମର ଯଦି ଟିକେ ଦୋସା ଖାଇବାକୁ ଇଚ୍ଛା ହେଲା କି ଚାଉମିନ, ମ୍ୟାଗି ଟିକେ, ଚିକେନ୍ ପକୋଡ଼ା, ଯାହା ଖାଇବ ମୋ ପାଇଁ ଗୋଟେ ଅର୍ଡ଼ର କରିଦେଇଥିବ ମା। କ'ଣ କରିବି, ତୁମେ ଖାଉଥିବ ମୁଁ ଦେଖୁଥିବ, ଭଲ ଲାଗିବ।